ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ନୂତନ ବର୍ଷରେ ଅଭିନନ୍ଦନ ଜଣାଉଛି। Happy New Year to all my brothers and sisters, ଯେଉଁମାନେ କି ମୋତେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଫଲୋ କରୁଛନ୍ତି। ଆଉ ସେମାନଙ୍କୁ ମୁଁ ଆଜି ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଏହା ହେଉଛି ନୂତନ ବର୍ଷ। ନୂତନ ବର୍ଷ ଆପଣଙ୍କ ପାଇଁ ଶୁଭ ଆଉ ନୂତନ ବର୍ଷ ଆପଣଙ୍କ ପାଇଁ ପ୍ରସ୍ପରିଟି ହଉ ବୋଲି ମୋର କାମନା ଆଉ ପ୍ରାର୍ଥନା ମୁଁ କରୁଅଛି। ମୁଁ କହିବା ପାଇଁ ଚାହେଁ ଯେ ଏଇ ନୂତନ ବର୍ଷରେ ଆମମାନେ ପ୍ରତ୍ୟେକ ନୂଆ ଡ୍ରେସ୍ କିମ୍ବା ନୂଆ ଡ୍ରେସ୍ କରିବା, ନହେଲେ ଆନନ୍ଦ ଉଠେଇବା, ଅନେକ ନୂତନ ଜାଗାକୁ ଯାଇକି ଭୋଜି ଭାତ କରିକି, ମଦ ମାଂସ କରିକି ଏଇ ଜୀବନକୁ ବିତେଇବା, ଏହା କରିଥାନ୍ତି। କିନ୍ତୁ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଆମେ ଡିସାଇଡ୍ କରିବା ଆବଶ୍ୟକତା ଯେ ଏଇ ନୂତନ ବର୍ଷଠୁ ଆମମାନେ ଆଗକୁ କିପରି ବଞ୍ଚିବା, ସେଇ ବିଷୟ ଦେଇକି ଆମମାନେ ବଞ୍ଚିବାକୁ ଚେଷ୍ଟା କରିବା ଦରକାର। ଆମମାନଙ୍କର ଭାଷା, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଜୀବନକୁ ଆମମାନେ ସଜେଇବା ଦରକାର। ଯଦି ଆମମାନଙ୍କର ବିଗତ ବର୍ଷରେ ଦୁଃଖଦ ହେଇଛି, କାହିଁକି ହେଲା? ଯଦି ଆମମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତ ହେଇନି, ତ କାହିଁକି ଏ ପ୍ରକାର ହେଲା? ଆଉ କ'ଣ କଲେ ଆମମାନଙ୍କୁ ଉନ୍ନତ ହେବ? ଏସବୁ ବିଷୟ ଆମମାନେ ଚିନ୍ତା କରିବା ଆବଶ୍ୟକତା। ଏଣୁ ମୋର ପ୍ରିୟ ବନ୍ଧୁମାନେ, ଏଇ ନୂତନ ବର୍ଷରେ ଆମମାନେ ଡିସାଇଡ୍ କରିବା ଆବଶ୍ୟକତା ଅଟେ। ଡିସାଇଡ୍ କରନ୍ତୁ ଯେ ଆପଣଙ୍କ ଲାଇଫରେ ଆପଣ ପରିବର୍ତ୍ତନ ହେବେ। ଯଦି ମଦ ପିଉଛନ୍ତି, ସମୟକୁ ଆପଣ ବର୍ବାଦ କରୁଛନ୍ତି, ତ ସେଇଟା ଛାଡ଼ିବେ ଆଉ ନିଜର କର୍ତ୍ତବ୍ୟରେ ଆପଣ ଲାଗି ପଡ଼ିବେ। ନିଜର ପରିବାର ପାଇଁ, ନିଜର ଆତ୍ମୀୟ ସ୍ୱଜନ ପାଇଁ ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁ। ମନୁଷ୍ୟ, ଗୁଡ଼ିଏ କହାବତ ଅଛି, ଯେଉଁ ମନୁଷ୍ୟ ନିଜ ପାଇଁ ବଞ୍ଚେ ସେ ପଶୁ ସମାନ। ଆଉ ଯଦି ଆମମାନେ ଅନ୍ୟ ପାଇଁ ବଞ୍ଚିବା, ଅନ୍ୟ ପାଇଁ ଅର୍ଥାତ୍ ନିଜର ପରିବାର ପାଇଁ ବଞ୍ଚିବା, ସମାଜ ପାଇଁ ବଞ୍ଚିବା, ତେବେ ଏହା ହେଉଛି ମଣିଷପଣ। ଏଣୁ ମୁଁ ଏଇ ନୂତନ ବର୍ଷରେ ମୋତେ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଏହା କହି ମୁଁ ନୂତନ ବର୍ଷର ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଏଇ ଡିସିଜନ ଆପଣ ନିଅନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆଉ ଆପଣ ଯଦି ବିଶ୍ୱାସ କରିବେ, ଆପଣ ନିହାତି ଫଳ ପାଇବେ ଏବଂ ଚମତ୍କାରକୁ ଦେଖିବାକୁ ପାଇବେ। ଜୟ ଭାରତ, ଜୟ।